let them pass. जदि तमे कांदीब ताहले मु भी कांदीबी। तमे कोन मते कांदिया देखि परबो? जानी कहीं कि ये छोटा कथा मेरी दया दुनिया भी बुझी पारे ना किला जदी कांदे बार हसेलु तू कहीं ए हाथ दे से हाथ कहो छोड़े ने लुकाई हाय रे भाग्य केबे बुझिबु तुई मन थर भांगी गले जोड़ी हुए नहीं रे प्रेम आसे सुख नहीं जाइलु हरे पापा पापा तम झी सिया एपटे ठिया मुठी ठिया सी चिक्की अनुज गाड़ी हाँ अनुज हाँ अनुज भाई आपे रात कड़े जाऊल फोन रे कांदुले कौन पे अंकल आपण मते किछ कहबा को चाहुथिले कोन कहबा को चाहुथिले आ रुही रुही कोन करिछि कोंदु ना अंकल प्लीज अंकल
अंकल आपण मते सब कथा परे कहि देबे एबे टिके कांदो बंद करंतु नहले मु भी कांदेबी हेलो हेलो चिकी तू तू को कथा सुनो छ ना से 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 सिया आगे पापा मत किसी कहले कि ओ फोन दरकार क्या चिकी को कॉल करके सत कह हाँ नौना आपण फोन तो मोर दबार कौन अच्छी नि अबे मूर्ख ना मु सिया ना मु से इडियट चिकी जहाँ को तू ऑर्डर ऊपर ऑर्डर दो थू हाँ मुझी रूही क्या कह रही हूँ रूही क्या रूही अब रूही तल लाइन को ऑर्डर रेड में पाई ना भाग्य को भी ऑर्डर नहीं पाई बुझे लो जो पर्यंत तोर सबुतक प्रॉपर्टी मो ना न होई से पर्यंत तू तो मुंह बंद रख जेमिति कहा को किछ भी न को न तो जीवन आ यो भीतर जो फरक अछि ना
ଆଉ ଯଦି ଚିକିର ଜୀବନ ଚାଲିଯାଏ ତାହେଲେ ମୋ ଝିଅ ଦେହରେ ଯଦି ହାତ ଲଗେଇଥିବୁ ତ ନା ମୁଁ ଧମକ ଦିଏ ନା ମୁଁ ସମୟକୁ ଅପେକ୍ଷା କରେ। ମୁଁ ତ ବାସ୍ ସେଇଆ ହିଁ କରେ ଯାହା ମୋ ମନ ଚାହେଁ। ମୋ ମନ କହୁଛି ଯେ ସେ ପ୍ରପର୍ଟି ମୋର ଆଉ ସେ ପ୍ରପର୍ଟି ତୁ ମୋତେ ଦବା ଦରକାର, ନହେଲେ ବୁଝିଲୁ ଯେମିତି ଏତେ ଦିନ ହେଲାଣି ମୋ ଝିଅ ମୋ ଝିଅ ହେଇକି ମୋ ଆଗରେ ପଛରେ ବୁଲୁଥିଲୁ ନା, ସେମିତି ଆଉ କିଛି ଦିନ ବି ବୁଲ। ଯୋଉଦିନ ମତେ ତୋ ପ୍ରପର୍ଟି ମିଳିଯିବ ସେଇଦିନ ତତେ ତୋ ଝିଅ ବି ମିଳିଯିବ, ସବୁଦିନ କଣ ହେଲା ବାପା ଡର ଲାଗୁଛି? ଡରିବା ତ ଦରକାର, ଯଦି ବାପା ଡରିବ ତାହେଲେ ସିନା ଝିଅ ବଞ୍ଚିକି ରହିବ। ଆରେ ଭାଇ ନହେଲେ ତ ତମେ ଦିଏ ମୋତେ ରାସ୍ତାକୁ ନେଇ ଆସିବ। ଆଉ ଗୋଟେ କଥା ମନେ ରଖ, ଆଜିର ଏ ଘଟଣା ଏଇଠି ହିଁ ରହିବ। ଏଇ ଘଟଣା ବିଷୟରେ ନା ଘରେ କିଏ ଜାଣିବେ ନା ତୋ ଝିଅ ଚିକି। ଯଦି ମୋ କାମରେ କିଛି ଅସୁବିଧା ହୁଏ ତାହେଲେ ତୋ ଚିକିର ନାମ ନାଇଁ ସେ ଆକ୍ସିଡେଣ୍ଟରେ ଟିକେ ଲାଗିଯାଇଥିବ। ମୁଁ ଏବେ ଘରକୁ ଯିବି। ଆପଣ ଘରେ ଅଛନ୍ତି ଅଙ୍କଲ? ଆପଣ ଘରେ ଅଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ କୁଆଡ଼େ ବି ଯିବେନି, ଏଇଠି ହିଁ ରହିବେ। କାହିଁକି ଅଙ୍କଲଙ୍କର ଦେହଟା ଖରାପ ଅଛି, ତମେ ତ ଏକଦମ ଠିକ ଅଛ, ତମେ କ'ଣ ପାଇଁ ରହିବ? ରାମ ତମେ ବୋଧେ ଭୁଲି ଯାଉଛ, ଯଦି ସେ ତମ ଅଙ୍କଲ ହେଇଥାନ୍ତି ତାହେଲେ ମୋର ପାପା ବି। ଆଉ ମୋ ପାପାଙ୍କ ଦେହ ଖରାପ ହେଇଛି ତ ତାଙ୍କ କେୟାର ତାଙ୍କ ଝିଅ କରିବ ନା, ଆଉ କ'ଣ କୁ ଅନାଥ କରିବ? ଶବ୍ଦ ଆଉ ତୋ କଥାକୁ ନିଜ କାବୁରେ ରଖ, ନହେଲେ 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 କ'ଣ କରିବୁ? ତୁ ଚୁପ୍ ରହ, ସିଏ ଏକଦମ ଠିକ କଥା କହୁଛି। ଆରେ ଅନୁଜଙ୍କର ଝିଅ ଥାଉ ଥାଉ ସିଏ ଗୋଟେ ଅନାଥ ସହିତ କାହିଁକି କଥା ହେବେ? କିଛି ଭୁଲ କହୁନି, ସିଏ ଏଇଠି ରହିବ। ଅନୁଜ ଯେତେବେଳେ ଏଇଠି ରହିବେ ତ ତାଙ୍କ ଝିଅକୁ ଛାଡ଼ି ସେ କେମିତି ରହିବେ? ଅନୁଜ କ'ଣ ତାଙ୍କ ଝିଅକୁ ଛାଡ଼ି ଏକା ରହିପାରିବେ?
ସେଇଥିପାଇଁ ଯେବେ ଯାଏ ଅନୁଜ ଠିକ ହେଇନାହାନ୍ତି ସେତେ ଦିନ ଯାଏ ଅନୁଜ ଏଇଠି ରହିବେ ଆଉ ସିଆ ବି ଏଇଠି ରହିବ। ଆଉ ଏ ବିଷୟରେ କେହି କିଛି ବି କହିବେନି। ଯେତେବେଳେ ତୁମ ପାଖରେ ନଥିଲୁ ସେତେବେଳେ ମୋ ଭାଗ୍ୟ ଖରାପ ଥିଲା, ଆଉ ଯେତେବେଳେ ତୁମ ପାଖରେ ଅଛୁ ମୁଁ ଅସହାୟ ହେଇଯାଉଛି। ମୋତେ କ୍ଷମା କରିଦେବୁ ରେ ମା, ମୁଁ ତୋ ପାଇଁ କିଛି ବି କରିପାରୁନି, କିଛି କରିପାରୁନି। କଣ ହେଲା ତମର, ତମେ ଠିକ ଅଛ ତ? ତମେ ଠିକ ଅଛ ତ? ଇଂଲିଶ ମିଡିୟମ ଅଙ୍କଲ ବହୁତ ଅସୁବିଧାରେ ଅଛନ୍ତି। ସେ ସ୍ୱପ୍ନରେ ମୋତେ କିଛି କହିବାକୁ ଚାହୁଁଥିଲେ, ହେଲେ ମୁଁ ବୁଝିପାରିଲିଣି। ସେ ବାରମ୍ବାର ତାଙ୍କୁ ବଞ୍ଚିବା ପାଇଁ କହୁଛନ୍ତି। ଦେଖିଲେ ମୋତେ ଦେଖ, ରିଲାକ୍ସ ପ୍ଲିଜ, ରିଲାକ୍ସ ହୁ। ମା କୁହନ୍ତି ଖରାପ ସ୍ୱପ୍ନ ଦେଖିଲା ପରେ ଯଦି ତୁମେ ସେଇସବୁ କଥାକୁ ସମସ୍ତଙ୍କ ଆଗରେ କହିଦିଅ ତାହେଲେ ସେଇ କଥା କେବେ ସତ ହୁଏନି। ଅଙ୍କଲ ସ୍ୱପ୍ନରେ ଅସୁବିଧାରେ ଥିଲା ପରେ ବହୁତ ଜଣା ପଡ଼ୁଥିଲେ, ତାଙ୍କ ଆଖି ବହୁତ ଭଲ ଭାବରେ କହିଦେଉଥିଲା କି ସେ ଜମାରୁ ବି ଠିକ ନାହାନ୍ତି। ସେ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। ତାଙ୍କୁ କି ଜଣେ ମାରିବା ପାଇଁ ଚାହୁଁଛି, ଆଉ ସେ ବାରମ୍ବାର ତାଙ୍କୁ ବଞ୍ଚିବା ପାଇଁ ମୋତେ ହେଲ୍ପ ମାଗୁଥିଲେ, ଆଉ ସେ କିଛି କହିବା ପାଇଁ ମୋତେ ଚାହୁଁଛନ୍ତି ଇଂଲିଶ ମିଡିୟମ। ମୁଁ ଜାଣିଛି ସେ କ'ଣ କହିବାକୁ ଚାହୁଁଥିଲେ। ସେ ଏଇଆ କହିବାକୁ ଚାହୁଁଥିଲେ ଯେ ତମେ ପ୍ରୋବ୍ଲେମ ହ୍ୟାଣ୍ଡେଲ କରିବାରେ ଚାମ୍ପିଅନ। ହସ୍ପିଟାଲରେ ସ୍ମୋକ, ଆଣ୍ଟିଙ୍କ ଦେହ ଖରାପ, ତା ସହିତ ଅନୁଜଙ୍କ ଆକ୍ସିଡେଣ୍ଟ, ତୁମେ ଏତେ ସବୁ ସିଚୁଏସନକୁ ଚାମ୍ପିଅନ ଭଳି ହ୍ୟାଣ୍ଡେଲ କରୁଛ କି? ଆଉ ଚାମ୍ପିଅନ ମାନଙ୍କୁ ବି ଥକିବା ଆଲାଉଡ୍ ଥାଏ, ତ ତୁମେ ଥକି ଯାଇଛ କି? ସେଇଥିପାଇଁ ତୁମକୁ ଖରାପ ସ୍ୱପ୍ନ ଆସୁଛି। ତୁମେ ସେସବୁକୁ ଭୁଲିକି ଆରାମସେ ବି ରେଷ୍ଟ କର, ଆଉ ତମେ ଯେତେବେଳେ ଉଠିବ ଦେଖିବ ଆଣ୍ଟି ବି ଠିକ ହେଇଯାଇଥିବ ଆଉ ଅନୁଜ କହିବ। ଇଂଲିଶ ମିଡିୟମ ମୋତେ ଏମିତି ଲାଗୁଛି ଯେମିତି ମୋତେ ସମସ୍ତେ ଛାଡ଼ିକି ଚାଲିଯିବେ।